ପୁରୀରେ ଘଟିଲା ବହୁତ ବଡ଼ ଅଘଟଣ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ଘଟିଲା ଏକ ଛାତିଥରା ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଡ଼ପ ବିଜେ ସମୟରେ ପ୍ରଭୁ ବଳଭଦ୍ର ରଥରୁ ପଡ଼ିବା ପରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି। ସତରେ କ'ଣ ମାଡ଼ି ଆସିବ ବିପଦ, ଘଟିଯିବ କି କିଛି ବଡ଼ ଅଘଟଣ, ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ଆଉ ଏମିତି ଏକ ସମୟରେ କିଛି ଭକ୍ତଙ୍କ ସହ ଘଟିଯାଇଛି ଲୋମଟାଙ୍କୁରା ଘଟଣା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ଆପଣ ଯଦି ଜଗତନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ସୁଦୂର ବଲାଙ୍ଗୀର ସହରରୁ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଦେଖିବାକୁ ପୁରା ପରିବାରକୁ ସାଙ୍ଗରେ ନେଇ ପୁରୀ ଆସିଥିଲେ ଗଙ୍ଗାଧର ବାବୁ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଚମ୍ପାସର ଗ୍ରାମର ଗଙ୍ଗାଧର ପାଣିଗ୍ରାହୀ, ବୟସ 52 ବର୍ଷ, ଜାତିରେ ବ୍ରାହ୍ମଣ, ଆଉ ନିଜର ଏକ ପୂଜା ସାମଗ୍ରୀ ଦୋକାନ କରି ପରିବାର ପୋଷନ୍ତି ସେ। ଘରେ ବାପା ମା ସ୍ତ୍ରୀ, 2 ଝିଅ ଆଉ ଗୋଟିଏ ପୁଅ। ହସ ଖୁସିରେ ଚାଲିଥିବା ତାଙ୍କ ପରିବାରକୁ ହଠାତ୍ ମାଡ଼ି ଆସିଲା ଏକ ବଡ଼ ବିପଦ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସାଜିଲା ତାଙ୍କ ଖୁସି ପରିବାରରେ କାଳ, ଆଣିଦେଲା ବଡ଼ ବିପଦ, ଯାହା କେହି ବିଶ୍ୱାସ କରିପାରୁନାହାନ୍ତି ଏବେ ସୁଦ୍ଧା। ପୁରୀଠାରୁ ଏତେ ଦୂରରେ ରହିଲେ ମଧ୍ୟ ସବୁ ଓଡ଼ିଶାବାସୀମାନଙ୍କ ପରି ସେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ବହୁତ ବଡ଼ ଭକ୍ତ। ଗୁଣ୍ଡିଚା ଯାତ୍ରା ଦେଖି ଆସିପାରିଲେନି ବୋଲି ବାହୁଡ଼ା ପାଇଁ ସମସ୍ତେ ଦିନକ ଆଗରୁ ବାହାରି ପଡ଼ିଥିଲେ ପୁରୀ। ଘରୁ ବାହାରୁ ବାହାରୁ ରାତି ହୋଇଗଲା। ବଲାଙ୍ଗୀରରୁ ପୁରୀ ପାଖାପାଖି 7-8 ଘଣ୍ଟାର ବାଟ, ସେଥିପାଇଁ ରାତି 10-11 ହେବ। ବାହାରି ପଡ଼ିଲେ ଏକ କାର୍ ଭଡ଼ା କରି ବାପା ମା ସ୍ତ୍ରୀ ଆଉ ପିଲାମାନଙ୍କୁ ଧରି ବହୁତ ଆନନ୍ଦରେ ପୁରୀ ବାହାରିଲେ ଗଙ୍ଗାଧର ବାବୁ। ସକାଳୁ ସକାଳୁ ଯାଇ ପହଞ୍ଚିଲେ ପୁରୀ ସମୁଦ୍ର କୂଳରେ। ସେଠାରେ ସମସ୍ତେ ସ୍ନାନ କରି ଚାଲି ଆସିଲେ ଗୁଣ୍ଡିଚା ମନ୍ଦିର ନିକଟକୁ। ସମସ୍ତେ ମିଶି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖି ଫେରୁ ଫେରୁ ବହୁତ ରାତି ହୋଇଯାଇଥିଲା। ବାଟ ସାରା କଥାବାର୍ତ୍ତା ଚାଲିଥାଏ, ଆଉ ସେ କଥାବାର୍ତ୍ତା ଭିତରେ ହଠାତ୍ ଅଟକିଗଲା ଗାଡ଼ି, କାହାରି ଧ୍ୟାନ ନଥିଲା ସେ ଆଡ଼କୁ, ସେଥିପାଇଁ ଚମକି ପଡ଼ିଲେ ସମସ୍ତେ। ହଠାତ୍ କାହିଁକି ଡ୍ରାଇଭର ଗାଡ଼ି ଅଟକେଇ ଦେଲେ ବୋଲି ପଚାରିଲେ ଗଙ୍ଗାଧର ବାବୁ। ଡ୍ରାଇଭର ଭାଇ ଜଣଙ୍କ ସେତେବେଳକୁ ଭୟରେ ଥରୁଥାନ୍ତି, ଗାଡ଼ିରେ ଏସି ଲାଗିଛି କିନ୍ତୁ ଦେହରୁ ତାଙ୍କର ଗମ୍ ଗମ୍ ଝାଳ ବୋହି ଚାଲିଛି, କ'ଣ ହେଲା ବୋଲି ଆଉ ଥରେ ପଚାରିଲେ ଗଙ୍ଗାଧର ବାବୁ। ଆଉ ଡ୍ରାଇଭର ଭାଇ ଜଣଙ୍କ ଡରି ଡରି କହିଲେ, ଆଗକୁ ଦେଖନ୍ତୁ। ଆଉ ଗାଡ଼ି ଭିତରୁ ଆଗକୁ ଅନେଇ ଯାହା ଦେଖିଲେ ଗଙ୍ଗାଧର ବାବୁ, ଭୟରେ ତାଙ୍କ ଦେହ ମଧ୍ୟ ଥରିବାକୁ ଲାଗିଲା। ସେ ଦୃଶ୍ୟ ଦେଖି ଗାଡ଼ିରେ ବସିଥିବା ଅନ୍ୟ ସମସ୍ତେ ମଧ୍ୟ ଭୟଭୀତ ହୋଇଗଲେ, ଏ କ'ଣ ସେମାନେ ଦେଖୁଛନ୍ତି, ରାତି ସେତେବେଳକୁ ବହୁତ ହେଲାଣି, ଚାରିଆଡ଼େ ଅନ୍ଧାର, ଏକ ଜଙ୍ଗଲ ରାସ୍ତାରେ ଅଟକି ଯାଇଛି ତାଙ୍କ ଗାଡ଼ି, ଚାରିଆଡ଼େ ବଡ଼ ବଡ଼ ଗଛ, ରାତିରେ ପୁରା ଶୂନଶାନ ଲାଗୁଥାଏ, ଆଉ ଆଗରେ କିଛି ସୈତାନ ଛିଡ଼ା ହୋଇଥାନ୍ତି, ଭୂତ ଭୂତ ବୋଲି ପିଲାମାନେ ଚିଲେଇଲେ। ଏହାପରେ ଗଙ୍ଗାଧର ବାବୁ ସେମାନଙ୍କୁ ଚୁପ୍ ରହିବାକୁ କହିଲେ, ପାଟି ଚୁପ୍ କରି ଧୈର୍ଯ୍ୟ ଧରି ବସିବାକୁ କହିଲେ। ଠିକ୍ ସେ ଜଣାପଡ଼ୁନଥାଏ ସେମାନେ ମଣିଷ ନା ସତରେ ଭୂତ। ଗଙ୍ଗାଧର ବାବୁ ମନେ ମନେ ନିଜକୁ ପଚାରୁଥାନ୍ତି, ସତରେ କ'ଣ ଭୂତ ପ୍ରେତ କେହି ଅଛନ୍ତି ନା କେହି ଜାଣିଶୁଣି ଆମକୁ ଭୟଭୀତ କରୁଛନ୍ତି। କିଛି ସମୟ ପରେ ଗଙ୍ଗାଧର ବାବୁଙ୍କୁ ଲାଗିଲା କି ସତରେ ସେମାନେ କିଛି ପ୍ରେତାତ୍ମା ଦେଖୁଛନ୍ତି। ଆଉ ସେ ଡ୍ରାଇଭରଙ୍କୁ କହିଲେ, ତୁମେ ଗାଡ଼ି ଷ୍ଟାର୍ଟ କରି ଆଗକୁ ଚାଲ, ଗାଡ଼ିରେ ସ୍ୱୟଂ ମା କାଳି ଅଛନ୍ତି, ସେମାନେ ଯିଏ ବି ହୋଇଥାନ୍ତୁ ଗାଡ଼ି ଭିତରେ ବସିଥିଲେ ଆମର କେହି କିଛି କରିପାରିବେ ନାହିଁ। ଗଙ୍ଗାଧର ବାବୁଙ୍କ କଥା ଶୁଣି ଯେତେବେଳେ ଡ୍ରାଇଭର ଭାଇ ଜଣଙ୍କ ଗାଡ଼ି ଷ୍ଟାର୍ଟ କଲେ ସେ ଚମକି ପଡ଼ିଲେ, ଗାଡ଼ି ଆଉ ଷ୍ଟାର୍ଟ ହେଉନି। ଡ୍ରାଇଭର ଭାଇଙ୍କ ମୁହଁରୁ ଏ କଥା ଶୁଣି ସମସ୍ତେ ବହୁତ ଭୟଭୀତ ହୋଇଗଲେ, ଏ କ'ଣ ହେଲା, ଏ କି ବିପଦ ଆସିଲା, ଆଗରୁ ସେ ସୈତାନମାନେ ଧୀରେ ଧୀରେ ମାଡ଼ି ଆସୁଛନ୍ତି ଗାଡ଼ି ଆଡ଼କୁ, ହେ ମହାପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କର, ଏମିତି କହି ସମସ୍ତେ ଗାଡ଼ି ଭିତରେ ଚିତ୍କାର କଲେ। ଗଙ୍ଗାଧର ବାବୁ ହାତ ଯୋଡ଼ି ମହାପ୍ରଭୁଙ୍କୁ କହୁଥାନ୍ତି,
ହେ ମହାପ୍ରଭୁ, ତୁମକୁ ଦର୍ଶନ କରି ତୁମ ରଥ ଭିଡ଼ି ଆମେ ଫେରୁଛୁ, କିନ୍ତୁ ଅଧା ରାସ୍ତାରେ ଆମକୁ ଏ କି ବିପଦରେ ପକାଇଦେଲେ ମହାପ୍ରଭୁ। ମୋ ପରିବାର ତୁମକୁ ଲାଗିଲା, ତୁମେ ଆମକୁ ଉଦ୍ଧାର କର ମହାପ୍ରଭୁ। ଗଙ୍ଗାଧର ବାବୁ ମହାପ୍ରଭୁଙ୍କୁ ହାତ ଯୋଡ଼ି ଏମିତି ଡାକୁଥାନ୍ତି। ଆଉ ଠିକ୍ ଏତିକି ବେଳେ ଗଙ୍ଗାଧର ବାବୁଙ୍କ ସାନ ଝିଅ ମହାପ୍ରଭୁଙ୍କ ରଥ ଦୌଡ଼ିରୁ ଛିଣ୍ଡେଇ ଆଣିଥିବା ଦୌଡ଼ି ଖଣ୍ଡେ ତାଙ୍କ ହାତକୁ ବଢ଼େଇଦେଲା। ମହାପ୍ରଭୁଙ୍କ ସନ୍ତକ ଭାବେ ତାଙ୍କ ରଥ ଦୌଡ଼ିରୁ ଟିକେ ସେ ଛିଣ୍ଡେଇ ଆଣିଥିଲା, ଆଉ ବାପାଙ୍କ ହାତକୁ ବଢ଼େଇ ଦେଇ କହିଲା, ନିଅ ବାପା, ମହାପ୍ରଭୁ ନ ଆସିଲେ କ'ଣ ହେଲା? ତାଙ୍କ ରଥ ଦୌଡ଼ି ଆମକୁ ବଞ୍ଚେଇବ ଏ ମହାବିପଦରୁ। ଆମ ସାଙ୍ଗରେ ଆମ ମହାପ୍ରଭୁ ଅଛନ୍ତି, ସେମାନେ ଆମର କିଛି କରିପାରିବେ ନାହିଁ। ଆଉ ଠିକ୍ ଏତିକି ବେଳେ ସେଠି ଘଟିଲା ଏକ ବିରାଟ ଚମତ୍କାର। ରଥ ଦୌଡ଼ି କାଢ଼ୁ କାଢ଼ୁ ଦୂରରୁ ଏକ ଲାଇଟ୍ ତାଙ୍କୁ ଦେଖାଗଲା। ସେ ଅନ୍ଧାର ଭିତରେ ଏକ ଲାଇଟ୍ ତାଙ୍କ ଗାଡ଼ି ଆଡ଼କୁ ମାଡ଼ି ଆସୁଥିଲା, ଆଉ ହଠାତ୍ ସେ ସୈତାନମାନେ ମଧ୍ୟ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ, ଅନେଇ ରହିଥିଲେ ସମସ୍ତେ। ଧୀରେ ଧୀରେ ସେ ଲାଇଟ୍ଟି ଆସି ତାଙ୍କ କାର୍ ପାଖରେ ପହଞ୍ଚିଲା। ସେମାନେ ଦେଖିଲେ ବାଇକ୍ରେ ଜଣେ କେହି ବ୍ୟକ୍ତି ତାଙ୍କ କାର୍ ପାଖକୁ ଆସୁଛନ୍ତି, ଆଉ ସତକୁ ସତ ସେହି ବ୍ୟକ୍ତି ଜଣଙ୍କ ତାଙ୍କ କାର୍ ପାଖକୁ ଆସିଲେ, ଆଉ ତାଙ୍କ କାର୍କୁ ହାତ ଦେଖାଇ କିଛି କହୁଥିଲେ। ଡ୍ରାଇଭର ଭାଇ ଜଣଙ୍କ ଡରରେ ଗ୍ଲାସ୍ ଖୋଲୁନଥିଲେ, କିନ୍ତୁ ଗଙ୍ଗାଧର ବାବୁ ଗ୍ଲାସ୍ ଖୋଲି ସେହି ବ୍ୟକ୍ତି ଜଣଙ୍କୁ ସବୁ କଥା କହିଲେ। ଏହାପରେ ସେ ଲୋକ ଜଣଙ୍କ କହିଲେ, ଭୟ କରିବାର କିଛି ନାହିଁ, ଏଠି ବେଳେବେଳେ ଲୋକଙ୍କୁ ସେମିତି କିଛି ଦୃଶ୍ୟ ହୁଏ, କିନ୍ତୁ ଆପଣଙ୍କ ସହିତ ମହାପ୍ରଭୁ ଅଛନ୍ତି, ତାଙ୍କ ନାମ ଜପ କରି ଆପଣମାନେ ଆଗକୁ ଯାଆନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଏମିତି କହି ସେଠୁ ସେ ବ୍ୟକ୍ତି ଜଣଙ୍କ ଚାଲିଗଲେ, କିନ୍ତୁ ଏମାନେ ତାଙ୍କ କଥାକୁ ଧ୍ୟାନ ଦେଲେନି। ଦେବେ ବା କାହିଁକି, ଗାଡ଼ି ତ ଷ୍ଟାର୍ଟ ହେଉନି, ଗାଡ଼ି ଷ୍ଟାର୍ଟ ନହେବା କଥା ସେମାନେ ଆଉ ତାଙ୍କୁ କହିନଥିଲେ। ଏବେ ଘରକୁ ଯିବେ କେମିତି? ଆଗକୁ ଅନେଇଲେ, କେହି କୁଆଡ଼େ ନାହାନ୍ତି, ନା ସେ ସୈତାନମାନେ ନା ସେ ବ୍ୟକ୍ତି ଜଣଙ୍କ, କେହି କୁଆଡ଼େ ଦେଖାଯାଉନାହାନ୍ତି। ଆଉ କିଛି ସମୟ ପରେ ଡ୍ରାଇଭର ଭାଇ ପୁଣି ଯେତେବେଳେ ଗାଡ଼ିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କଲେ, ହଠାତ୍ ଗାଡ଼ି ଷ୍ଟାର୍ଟ ହୋଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ସେତେବେଳୁ ବହୁତ ଥର ଚେଷ୍ଟା କରୁଥିଲେ କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନଥିଲା, ଆଉ ଏବେ ହଠାତ୍ କେମିତି ଷ୍ଟାର୍ଟ ହୋଇଗଲା। ମନେ ପଡ଼ିଗଲା ଗଙ୍ଗାଧର ବାବୁଙ୍କର, ସେ ଅଜଣା ବ୍ୟକ୍ତି ଜଣଙ୍କ ଗାଡ଼ିରେ ହାତ ମାରିଦେଇ ଆଗକୁ ଯିବାକୁ କହିଥିଲେ। ହେ ଭଗବାନ, ସତରେ କ'ଣ ସେ ଏସବୁ କ'ଣ? ସତରେ କ'ଣ ମହାପ୍ରଭୁ ଆସି ଚମତ୍କାର କରିଦେଇଗଲେ, ଆଉ ଆମେମାନେ କେହି କିଛି ଜାଣିପାରିଲୁନି? ବହୁତ ଆଶ୍ଚର୍ଯ୍ୟ ଲାଗୁଥାଏ ସବୁକିଛି। ସମସ୍ତେ ଏକା ସାଙ୍ଗରେ ଜୟ ଜଗନ୍ନାଥ କହିଲେ, ଆଉ ସେଠୁ ତୁରନ୍ତ ଚାଲି ଆସିଲେ। ସେ ଘଟଣାକୁ ପ୍ରାୟ 7 ବର୍ଷ ବିତିଗଲାଣି, ହେଲେ ଆଜି ବି ସେ ଘଟଣା ମନେ ପଡ଼ିଗଲେ ଗଙ୍ଗାଧର ବାବୁଙ୍କ ଲୋମ ଟାଙ୍କୁରି ଉଠେ। ସତରେ ସେଦିନ ମହାପ୍ରଭୁଙ୍କ ମହିମା ପାଇଁ ବଞ୍ଚି ଯାଇଥିଲା ତାଙ୍କ ପୁରା ପରିବାର। ସତରେ ମହାପ୍ରଭୁ, ତୁମ ଲୀଳା ଅପାର, ଧନ୍ୟ ତୁମେ ପ୍ରଭୁ, ଆଉ ଧନ୍ୟ ତୁମ କରୁଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।